ପ୍ରଶ୍ନଟି ଏମିତି ଅଛି, ମଜାଦାର ପ୍ରଶ୍ନ ଯେ ଆପଣଙ୍କୁ 14ଟି ଚାରା ଗଛ ଦିଆଯାଇଛି। ଆପଣ ଏମିତି ଭାବରେ ସାତ ଧାଡ଼ିରେ ସେଗୁଡ଼ିକୁ ଲଗେଇବେ, ଯେମିତି ପ୍ରତ୍ୟେକ ଧାଡ଼ିରେ ଆପଣ ଗଣିବେ ଚାରିଟି ଚାରା ଗଛ ଅଛି। କିନ୍ତୁ ଆମେ ଜାଣୁଛନ୍ତି ଯେ 14ଟି ଚାରା ଗଛକୁ ଯଦି ସାତଟି ଧାଡ଼ିରେ ଲଗେଇବା, ତାହେଲେ ପ୍ରତ୍ୟେକ ଧାଡ଼ିରେ ଦୁଇଟି ଲେଖାଏଁ ରହିବା କଥା। ତାହେଲେ ଚାରିଟି ଲେଖାଏଁ ଆମେ କେମିତି ରଖିପାରିବା? ଆସନ୍ତୁ ଦେଖିବା, ସେଇ କୌଶଳଟି ଜାଣିବା ଆମେ। ଆମକୁ ଅଛି ଚାରା ଗଛ ସଂଖ୍ୟା। ଚାରା ଗଛ ଅଛି କେତୋଟି? 14ଟି। ଧାଡ଼ି ଆମକୁ କରିବା ପାଇଁ ପଡ଼ିବ କେତୋଟି ନା ସାତଟି। ଏବଂ ପ୍ରତ୍ୟେକ ଧାଡ଼ିରେ ରହିବ କେତୋଟି ଚାରା ଗଛ? ଚାରିଟି ଚାରା ଗଛ। ତାହେଲେ ଆମେ ଜାଣିଛନ୍ତି ଏଇଠୁ ନିଶ୍ଚିତ ଭାବରେ କେତୋଟି ଚାରା ଗଛ ସବୁ ଧାଡ଼ିରେ ଯେଉଁ ରହିଛନ୍ତି, ସେଗୁଡ଼ିକ ବାରମ୍ବାର ଗଣା ହେବେ। ଅର୍ଥାତ୍ ଆମେ ଲେଖିବା, ଏମିତି ଭାବରେ କରିବା ଚିତ୍ରଟି। ଆପଣ ଲଗେଇ ଦିଅନ୍ତୁ ଏଇଠି ଯେକୌଣସି ଜାଗାରେ, ଗୋଟେ ଜାଗାରେ ଏକ ଦିଅନ୍ତୁ। ଏଇଠି ଏକ ନମ୍ବର ଚାରା ଗଛ ପୋତନ୍ତୁ, ଏଇଠି ଦୁଇ ନମ୍ବର, ଏଇଠି ତିନି ନମ୍ବର, ଏଇଠି ଚାରି ନମ୍ବର, ଏଇଠି ପାଞ୍ଚ ନମ୍ବର, ଏଇଠି ଛଅ ନମ୍ବର, ଏଇଠି ସାତ ନମ୍ବର, ଏଇଠି ଆଠ ନମ୍ବର ଏବଂ ଏଇଠି ନଅ ନମ୍ବର, ଏଇଠି 10 ନମ୍ବର, 11 ଏବଂ ଏଇଠି 11। ଏଇଠି ଆମେ ଦେଇଦେଲେ 12 ନମ୍ବର, ଏଇଠି ଦେଲେ 13 ନମ୍ବର, ଏଇଠି ଦେଲେ 14 ନମ୍ବର। ଆପଣ 14ଟି ଚାରା ଗଛ ପୋତିଦେଲେ। କିନ୍ତୁ ଆମେ ଲକ୍ଷ୍ୟ କରିବା, ବର୍ତ୍ତମାନ ପ୍ରତ୍ୟେକ ଧାଡ଼ିର ଚାରିଟି ଚାରା ଗଛ ହେଉଛି। ଏଇଠି ଲକ୍ଷ୍ୟ କରନ୍ତୁ, ଚାରିଟି ଚାରା ଗଛ ହେଲା। ଏଠି ଲକ୍ଷ୍ୟ କରନ୍ତୁ, ଚାରିଟି ଚାରା ଗଛ ହେଲା। ଏଇଠି ଲକ୍ଷ୍ୟ କରନ୍ତୁ, ଚାରିଟି ଚାରା ଗଛ ହେଲା। ଏଭଳି ଲକ୍ଷ୍ୟ କରନ୍ତୁ, ଚାରିଟି ଚାରା ଗଛ ହେଲା। ଏଭଳି ଲକ୍ଷ୍ୟ କରନ୍ତୁ, ଚାରିଟି ଚାରା ଗଛ ହେଲା। ତାହେଲେ ଏହା ହେଉଛି କୌଶଳ। ଏଇଟା ହେଉଛି ଗୋଟେ ମଜାଦାର ପ୍ରଶ୍ନ। ଆଶା କରୁଛି ଏଇଭଳି ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ଆପଣ ସମାଧାନ କରିବାରେ ବିଶେଷ ଅସୁବିଧା ହେବ ନାହିଁ। ତେଣୁ କମେଣ୍ଟ ସେକ୍ସନରେ ଆପଣ କେମିତି ଭଲ ଲାଗିଲା ଏଇ ଭିଡ଼ିଓଟି କମେଣ୍ଟ ଦେବେ। ଆଉ ଆଶା କରୁଛି ନିଶ୍ଚିତ ଭାବରେ ମୋତେ ଯଦି ସମୟ ହୁଏ, ତାହେଲେ ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଣିବି। ଧନ୍ୟବାଦ।